ମୋତେ ଏତେ ବଡ଼ ଧୋକା ମିଳିଛି ଯେ ମୁଁ ସେଥିପାଇଁ ଏତେ ସମୟ ଧରି ଭିଡ଼ିଓସ୍ ହିଁ ବନେଇ ପାରୁନି। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଟିକେ ବ୍ରସ୍ କରିସାରିକି ଆମ ଘରକୁ ଆସିଥିବା ଏ ବ୍ରହ୍ମପୁରରୁ ଦୁଇ ଜଣ ଫ୍ରି ଫାୟାର୍ ପାଗଳକୁ ଦେଖିବାକୁ ଲାଗିଲି। ତାପରେ ମୁଁ ଟିକେ ବାହାରକୁ ଯାଇକି ବୁଲିଲି। ତାପରେ ଏବେ ଯାଉଛି ମୁଁ ଗାଧେଇବି। ଗାଧେଇକି ଆସିକି ମୁଁ ଟିକେ ଷ୍ଟାଇଲ୍ ମାରିବାକୁ ଲାଗିଲି, କାହିଁକିନା ଭିଡ଼ିଓରେ ଟିକେ ଗୋରା ଗୋରା ଦେଖାଯାଉଥିଲି। ତ ମୋତେ ଧୋକାଟା ଏଇଟା ମିଳିଛି କି ମୋ ଫୋନ୍ ଖରାପ ହେଇଯାଇଛି। 2 ମାସ ଧରି ଖରାପ ହୋଇଯାଇଛି। ତ ମୁଁ ଭାବିଲି, ଆକୁ ତ ଠିକ୍ କରିପାରିବିନି, କାହିଁକିନା ମୋ ପାଖରେ ପଇସା ନାହିଁ। ସେଥିପାଇଁ ଆମ ଘରେ ଆଉ ଗୋଟେ ଫୋନ୍ ଥିଲା, ତାକୁ ହିଁ ମୁଁ ଟିକେ ଏତା କରିକି ଆଉ ଚଲେଇବାକୁ ଲାଗିଲି। ତାପରେ ଯାଇକରି ମୋ ସାଙ୍ଗ ସହିତ ମୁଁ ଟିକେ ବ୍ୟାଙ୍କ ଗଲି। ଆଉ ତ ବ୍ୟାଙ୍କକୁ ଯାଇଥିଲି, ତ ସିଏ ପଇସା ତ ହିଁ ନିହାତି ଭାବରେ ଉଠେଇବ। ତ ମୁଁ ଟିକେ ବସି ପଡ଼ିଲି, ଦେଖୁଥିଲି କେମିତି ସବୁ କାମ ଚାଲିଛି। ଦେଖ, ମୋ ପାଖରେ କେତେ ସାରା ପଇସା। ଭାଗ୍ୟବଶତଃ ଏସବୁ ପଇସା ମୋର ନୁହଁ, ମୋ ସାଙ୍ଗର। ତାପରେ ଆମେ ଚାଲି ଆସିଲୁ, ଯାଇକରି ପାଣିପୁରି ଖାଇବାକୁ ଲାଗିଲୁ ସ୍କୁଲ ପାଖରେ। ତ ମୁଁ ପାଣିପୁରି ଖାଇବାକୁ ଲାଗିଲି। ମୋତେ ଟିକେ କ୍ଷମା କରିଦେବେ, ଆପଣମାନଙ୍କୁ ଟିକେ କଷ୍ଟ ଦେଉଛି। ତ ସେ କଷ୍ଟକୁ ଟିକେ ସହି ଯାଇକି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓସ୍ ଭଲ ଲାଗିଥିବ। ତ ରହୁଛି, ନମସ୍କାର। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ରାଧେ ରାଧେ।